ନଭେମ୍ବର 2024 ତାରିଖ ମଙ୍ଗଳବାର ଦିନ ଗୋପବନ୍ଧୁ ଟାଉନ ହଲ୍ ଢେଙ୍କାନାଳଠାରେ ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ଆନୁକୂଲ୍ୟରେ 75ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏ 75 ବର୍ଷର ପୂର୍ତ୍ତିକୁ ହୀରକ ଜୟନ୍ତୀ ଭାବରେ ସାରା ଭାରତରେ ପାଳିତ ହେଉଛି। 75 ବର୍ଷ ବିତି ଯାଇଥିଲେ ମଧ୍ୟ ସମ୍ବିଧାନ ସମ୍ପର୍କରେ ଅଧିକାଂଶ ଲୋକେ ଜାଣିନାହାନ୍ତି। କିଛି ଲୋକ ସମ୍ବିଧାନ ପୁସ୍ତକ ମଧ୍ୟ ଦେଖିନାହାନ୍ତି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ନିର୍ବିଶେଷରେ ସମ୍ବିଧାନ ସମସ୍ତଙ୍କୁ ସମାନ ସୁଯୋଗ ସୁବିଧା ଦେଇଛି। ଦେଶରେ ବିଧାୟିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ମାଧ୍ୟମରେ ସମସ୍ତ ଭାରତୀୟମାନଙ୍କୁ ସମାନ ସୁବିଧା ଓ ସୁଯୋଗ ଦେଇଛି। ମାତ୍ର ସାଧାରଣ ଲୋକମାନେ ସମ୍ବିଧାନ ଓ ଦେଶର ଆଇନକୁ ନ ଜାଣିବାରୁ ସମସ୍ତେ ଉପକୃତ ହୋଇପାରୁନାହାନ୍ତି। ଭାରତ ବର୍ଷରୁ ସମସ୍ତ ପ୍ରକାର ବୈଷମ୍ୟତା ଦୂର କରି ସମସ୍ତଙ୍କୁ ଭ୍ରାତୃତ୍ୱ ଭାବ ଓ ଭାରତୀୟତା ଭାବ ପୋଷଣ କଲେ ଦେଶର ଏକତା, ଅଖଣ୍ଡତା ଅକ୍ଷୁଣ୍ଣ ରହିବ। ଏଣୁ ଏହି ସାମ୍ବିଧାନିକ ସଚେତନତା ସୃଷ୍ଟି କରିବା ପାଇଁ ସଂଗଠନ ସଭାପତି ଆଇନଜୀବୀ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ନେତୃତ୍ୱ ଅଧ୍ୟକ୍ଷତାରେ ଏହି ସମ୍ବିଧାନ ଦିବସ ସମାରୋହ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳିତ ହୋଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ଯୋଗଦାନ କରି ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶୋଭାଯାତ୍ରାରେ ଗୋପବନ୍ଧୁ ଟାଉନ ହଲରେ ପହଞ୍ଚି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଅଜିତ କୁମାର ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ସମ୍ବିଧାନ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ସଂଗଠନ ସମ୍ପାଦକ ତଥା ଆଇନଜୀବୀ ଚିତ୍ରସେନ ନାୟକ ପ୍ରାରମ୍ଭିକ ଅଭିଭାଷଣ ଦେଇଥିଲେ। ବିଶିଷ୍ଟ ପାଲା ଗାୟକ ଶ୍ରୀ ଧ୍ରୁବଚରଣ ବିଶ୍ୱାଳ ସମ୍ବିଧାନ ବିଷୟରେ କବିତା ଆବୃତ୍ତି କରିଥିଲେ। ଟାଇକଣ୍ଡୋ ଆସୋସିଏସନ ଢେଙ୍କାନାଳ ତରଫରୁ ପିଲାମାନଙ୍କ ଦ୍ୱାରା ଆତ୍ମରକ୍ଷା କୌଶଳ ପ୍ରଦର୍ଶନ କରିବା ସହିତ ନୃତ୍ୟ ପରିବେଷଣ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ପ୍ରମୋଦ କୁମାର ନାୟକ, ଅବସରପ୍ରାପ୍ତ ସୂଚନା ଲୋକସମ୍ପର୍କ ଅଧିକାରୀ, ଯୋଗଦାନ କରି ଉଦ୍ବୋଧନ ଦେଇଥିଲେ। ରାଷ୍ଟ୍ରୀୟ ବୌଦ୍ଧ ମହାସଭାର ଢେଙ୍କାନାଳ ଜିଲ୍ଲା ସଭାପତି କଳାବତୀ ନାୟକ ଯୋଗଦାନ କରି ସମ୍ବିଧାନ ବିଷୟରେ ଆଲୋଚନା କରିଥିଲେ। ସଂଗଠନ ବ୍ଲକ ପ୍ରତିନିଧିମାନଙ୍କ ମଧ୍ୟରେ ଗୌତମ ପାତ୍ର, ସଞ୍ଜୟ ନାୟକ, ଅକ୍ଷୟ ମଲ୍ଲିକ, ଗୌତମ ବେହେରା, ପ୍ରଶାନ୍ତ ନାୟକ, ଦୁଷ୍ମନ୍ତ ଦେଉରୀ, ନିରୋଦ ନାୟକ, ରୋହିତ ନାୟକ, ସୁରେଶ ନାୟକ, ସୁଧାକର ଜେନା, ହାଡ଼ିବନ୍ଧୁ ରାଉତ, ଦୋଳଗୋବିନ୍ଦ ସାହୁ, ସୁଚିତ୍ର ସାହୁ, ମଞ୍ଜୁ ସେଠୀ, କଳ୍ପନା ବେହେରା, ଅରବିନ୍ଦ ନାୟକ, ମନୋରମା ନାୟକ, ରୁକ୍ମଣୀ ଦଳେ ଓ ଆଇନଜୀବୀ ପଦ୍ମିନୀ ନାୟକ, ପ୍ରଦ୍ୟୁମ୍ନ ନାୟକ, ଅଶୋକ ମଲ୍ଲିକ, ରାଜେନ୍ଦ୍ର ଦାସ, ବାମନ ନାୟକ ପ୍ରମୁଖ ଯୋଗଦାନ କରି ସଭାକୁ ସଫଳ କରିଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସଭା କାର୍ଯ୍ୟ ସମାପ୍ତ ହୋଇଥିଲା। ଏଇଠି ଗୋଟେ କଥା ଆସୁଛି, ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ପାଇଁ ପ୍ରୋତ୍ସାହନ ମିଳୁଛି, ରାଷ୍ଟ୍ରୀୟ ସ୍ତର ପ୍ରୋତ୍ସାହନ ମିଳୁଛି ବା ରାଜ୍ୟ ସ୍ତର ପ୍ରୋତ୍ସାହନ ମିଳୁଛି କିମ୍ବା କୌଣସି ଆନୁଷ୍ଠାନିକ ପ୍ରୋତ୍ସାହନ ମିଳୁଛି, ସେତେବେଳେ ସେଇ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଆଗୁସାର ହେଉଛି। ଆଉ ଏଇ ଯେଉଁ ସେଲିବ୍ରିଟିଙ୍କ କଥା କୁହାଯାଉଛି, ସେମାନେ ଯେହେତୁ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରତିଷ୍ଠା କରୁଛନ୍ତି ଏବଂ ସେମାନଙ୍କ ମାକ୍ସିମମ୍ ସେଥିରେ ରୋଜଗାର କରୁଛନ୍ତି, ସେମାନେ ଜନତାଙ୍କୁ ଆକୃଷ୍ଟ କରିବା ପାଇଁ, ସେମାନଙ୍କର ଟିଆରପି ବଢ଼ାଇବା ପାଇଁ ସେମାନେ ବିଭିନ୍ନ ଯୋଜନା କରୁଛନ୍ତି। କିନ୍ତୁ ଏଇ ଯେଉଁ ସାମ୍ବିଧାନିକ ଦିବସ ହେଲା, ଗଣରାଜ୍ୟ ଦିବସ ରହିଲା, ସାଧାରଣତନ୍ତ୍ର ଦିବସ ଯାହାକୁ ଆମେ କହୁଛେ ବା ସ୍ୱାଧୀନତା ଦିବସ କହୁଛେ, ଏଇ ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଏହାକୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ପାଳନ କରିବା ଦରକାର। ତେଣୁ ଆଜି ଯେଉଁ ରାଷ୍ଟ୍ର ଆମେ ଦେଖୁଛେ, ଯେଉଁ ଦେଶ ଦେଖୁଛେ, ଯେଉଁ ଗଣତନ୍ତ୍ର କଥା ଦେଖୁଛେ, ଏ ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ରର ଯେଉଁ ଭିତ୍ତିଭୂମି ରହିଛି, ଯେଉଁ ଭାରତୀୟ ସମ୍ବିଧାନ ରହିଛି, ତାକୁ ଲୋକଲୋଚନ ଆଣିବା ପାଇଁ ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟରେ ସରକାର କୌଣସି ପ୍ରକାର ପ୍ରୋତ୍ସାହନ ଦେଉନଥିବାରୁ ଏହି ଦିବସ ଗୁଡ଼ିକୁ ପାଳନ କରିବା ପାଇଁ କାହାରି ପାଖରେ କୌଣସି ପ୍ରକାର ସଚେତନତା ସୃଷ୍ଟି ହୋଇପାରିବ ନାହିଁ। ମୁଁ ଡକ୍ଟର ପ୍ରମୋଦ କୁମାର ନାୟକ, ଅବସରପ୍ରାପ୍ତ ସୂଚନା ଲୋକ ସମ୍ପର୍କ ଅଧିକାରୀ। ଆଜିର ଏ ଯେଉଁ ସମ୍ବିଧାନ ଦିବସ, ସେ ଦିବସ ଶୁଣି ମୋତେ ଭାରି ଖୁସି ଲାଗିଲା। ମୁଁ ଆସି ଏଠି ଉପସ୍ଥିତ ହେଲି। ଆଉ ଏ ସମ୍ବିଧାନ ଯେମିତି ଆମର ବିଭିନ୍ନ ଦିବସ ଚାଲିଛି, ଗୁରୁ ଦିବସ, ଶିଶୁ ଦିବସ, ମହିଳା ଦିବସ, ଏ ଯେଉଁ ଏମିତି ବିଭିନ୍ନ ଦିବସ ଚାଲିଛି। ଅନ୍ୟ ଦିବସ ମାନଙ୍କରେ ଏତେ କାର୍ଯ୍ୟକ୍ରମ ଚାଲିଛି, ଦିନ ସାରା ରାତି ସାରା ଚାଲିଛି। କିନ୍ତୁ ଭାରତର ସମ୍ବିଧାନ ଯିଏ ଆମର ସମସ୍ତ ହେଉଛି ଆମ ମୂଳଦୁଆ, ତାକୁ ସେମିତି ଅତ୍ୟନ୍ତ ମାନେ ଆଡ଼ମ୍ବରରେ ପାଳନ କରାଯାଉନାହିଁ। ସେଥିପାଇଁ ମୁଁ ଦୁଃଖିତ। ଆଉ ଏଠି କେବଳ ଯେଉଁମାନେ ଏସ୍ଟି, ଏସ୍ସି କହୁଛନ୍ତି, ସେଇ ବର୍ଗର ଲୋକମାନେ କିଛି ପାଳନ କରୁଛନ୍ତି ବାବା ଆମ୍ବେଦକରଙ୍କର ସେଇ ସ୍ମୃତିକୁ ନେଇ। କିନ୍ତୁ ଅନ୍ୟ ଲୋକଙ୍କୁ ମୁଁ ଦେଖୁନାହିଁ। ସେଥିପାଇଁ ମୁଁ ଦୁଃଖିତ ଯେ ଆଉ ଏଇଭଳି ଆଜି ଟାଉନ୍ ହଲ୍ରେ ମାନେ ବହୁତ ଲୋକ ହେବା କଥା। ଆଉ ସାମ୍ବିଧାନିକ ଦିବସ ପାଳନ କରିବା ପାଇଁ, ସମ୍ବିଧାନ ଦିବସ ପାଳନ କରିବା ପାଇଁ ପ୍ରଶାସନ ତରଫରୁ ମଧ୍ୟ ଆଗେଇ ଆସିବା କଥା। କିନ୍ତୁ ମୁଁ ଯଦି ପ୍ରଶାସନ ଅଧିକାରୀ ଭାବରେ ମୁଁ ବିଭିନ୍ନ ଜିଲ୍ଲା ଦେଖିଛି, ବିଭିନ୍ନ ଜାଗାକୁ ଯାଇଛି, ଯେତେବେଳେ ଜାନୁଆରୀ 26, ଅଗଷ୍ଟ 15 ଏସବୁ ପାଳନ କରାଯାଏ, ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ କରାଯାଏ, ମହାଡମ୍ବରରେ। କିନ୍ତୁ ଯେଉଁ ସମ୍ବିଧାନ ହେଲା ଭାରତର, ପୃଥିବୀର, ଭାରତ ସମ୍ବିଧାନ ହେଉଛି ପୃଥିବୀର ସବୁଠୁ ବଡ଼ ସମ୍ବିଧାନ। ଆଉ ଯେଉଁ ଆମ୍ବେଦକର ଥିଲେ ତାର ମୁଖ୍ୟ ଏବଂ ସମସ୍ତେ ଚାଲିଗଲା ପରେ, ଜଣ ଜଣଙ୍କ ପରେ ସମସ୍ତେ ଚାଲିଗଲା ପରେ ଡକ୍ଟର ବି.ଆର୍. ଆମ୍ବେଦକର ଏହି ସମ୍ବିଧାନକୁ ଲେଖିକି ସମାପ୍ତ କରିଛନ୍ତି। ସେଇ ମହା ମନୀଷୀକୁ ଆଜି ଏ ଜାତି ଭୁଲି ଯାଉଛି। ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଆଉ ଆପଣମାନେ ସାକ୍ଷାତ କରିନଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ। ମୁଁ ପ୍ରଦ୍ୟୁମ୍ନ ନାୟକ, ପେଶାରେ ଜଣେ ଆଇନଜୀବୀ ଏବଂ ଆମର ଆମ୍ବେଦକର ସେବା ସଂଗଠନର ଜିଲ୍ଲାପାଳ। ଆଜି ଯେଉଁ ସମ୍ବିଧାନ ଦିବସ ଟାଉନ୍ ହଲ୍ରେ ପଳାଯାଉଛି, ଗୋପବନ୍ଧୁ ଟାଉନ୍ ହଲ୍ରେ, ସେ ବିଷୟରେ କ'ଣ ଆପଣ ବାର୍ତ୍ତା ଦେବେ? ଆଜି ସାରା ଭାରତବର୍ଷ ସମ୍ବିଧାନ ଦିବସ ପାଳନ କରୁଛି, କାରଣ ଆଜି ଗୋଟେ ମହାନ ପବିତ୍ର ଦିନ। ଏଇ ଦିନରେ 1949 ମସିହା ନଭେମ୍ବର 26ରେ ଆଜି ସମ୍ବିଧାନ କମ୍ପ୍ଲିଟ୍ ହେଇଥିଲା। ଏଇ ସମ୍ବିଧାନ, ଆମେ ଚାହୁଁଛୁ ସମ୍ବିଧାନର ପ୍ରଚାର ପ୍ରସାର ହେଉ। ସମ୍ବିଧାନରେ ଯେଉଁ ମୁଖବନ୍ଧ ଅଛି, ପ୍ରିଆମ୍ବୁଲ୍, ତାର ମଧ୍ୟ ପ୍ରଚାର ପ୍ରସାର ହେଉ। ଭାରତବର୍ଷରେ ଯେଉଁମାନେ ନାଗରିକ ରହିଲେ, ସେମାନେ ନିଜର ଅଧିକାର ବିଷୟରେ ଜାଣିପାରୁନାହାନ୍ତି, ଯାହାଫଳରେ ଆଉ କିଛି ଲୋକ ସେ ତାର ଫାଇଦା ନେଇକି ସେମାନଙ୍କୁ ଆଜି ଗୋଲାମୀ କରିକି ରଖିଛନ୍ତି। ଆମେ ଚାହୁଁଛୁ ଯେ ସମ୍ବିଧାନର ଅଧିକାର ବିଷୟରେ ସମସ୍ତେ ସଚେତନ ହୁଅନ୍ତୁ, ସମ୍ବିଧାନର 395ଟି ଆର୍ଟିକିଲ୍ ବିଷୟରେ ସମସ୍ତେ ଜାଣନ୍ତୁ, ସମ୍ବିଧାନର ପ୍ରିଆମ୍ବୁଲ୍ ଉପରେ ସମସ୍ତେ ଜାଣନ୍ତୁ ଏବଂ ସମ୍ବିଧାନରେ ଯେତେ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ତ ତାକୁ ମଧ୍ୟ ଲୋକ ଜାଣନ୍ତୁ। ଆମେ ଭାରତବର୍ଷ, ଆମକୁ ସମ୍ବିଧାନ, ସର୍ବବୃହତ ସମ୍ବିଧାନ ହେଉଛି ଭାରତବର୍ଷର ଆମର ଭାରତୀୟ ସମ୍ବିଧାନ। ତେଣୁ ଆମେ ଚାହୁଁଛୁ ଯେ ସେ ସମ୍ବିଧାନ ସମସ୍ତଙ୍କ ପାଖରେ ପହଞ୍ଚିଲେ ଆମ ଦେଶ ଆଗକୁ ଯିବ, ଲୋକ ନିଜର ନ୍ୟାୟ ଅଧିକାର ପାଇବେ, ଆର୍ଥିକ ଅଧିକାର ପାଇବେ, ସାମାଜିକ ଅଧିକାର ପାଇବେ। ଆଜି ଏଇ ଆମେ ଆଜି କାର୍ଯ୍ୟକ୍ରମ ରଖିଥିଲୁ। ଆଜି ଆମର ଏଇଠିକାର ସ୍ଥାନୀୟ ନଗରପାଳିକା ଶ୍ରୀମତୀ ଜୟନ୍ତୀ ପାତ୍ର ମୁଖ୍ୟ ଅତିଥି ଭାବରେ ଆଜି ଅଂଶଗ୍ରହଣ କରିଥିଲେ ଏବଂ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଥିବା ଆମ୍ବେଦକର ଷ୍ଟାଚୁ ପାଖରେ ଆମ୍ବେଦକରଙ୍କ ଷ୍ଟାଚୁରେ ଫୁଲମାଳ ଦେଲା ପରେ ଆମେ ଆଜି ନଗର ପରିକ୍ରମା କରିକି ଆସିଲୁ ଏଇ ଟାଉନ୍ ହଲ୍କୁ ଏବଂ ଟାଉନ୍ ହଲ୍ରେ ଆଜି ଆମର ପ୍ରୋଗ୍ରାମ୍ ବଳବତ୍ତର ଅଛି। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।